ଆମ ଓଡ଼ିଶା ନବୀନ ଓଡ଼ିଶା କାମ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ମନ୍ତ୍ରୀ। ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା ପ୍ରଚାର ସର୍ବସ୍ୱ। ପୂର୍ବ ସରକାର କଥା କହୁଥିଲେ, ଏବେ ନୂଆ ସରକାର କାମ କରିବେ। ପ୍ରଚାରରେ ଖର୍ଚ୍ଚ ହେଉଥିଲା ଲୋକଦେଖାଣିଆ ବଜେଟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବିଧାନସଭାର ପ୍ରଶ୍ନକାଳରେ ସରଗରମ ଆଲୋଚନା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସାଂଘାତିକ ସତକୁ ସାମ୍ନାକୁ ଆଣିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ 3,457 କୋଟି ଟଙ୍କାର ବ୍ୟବରାଦ ବ୍ୟବସ୍ଥା ହୋଇଥିଲା। ଏଥିରୁ ମାତ୍ର 30-40% କାମ ହୋଇଛି। ତେବେ ଅଟକିଥିବା କାମ ପୁଣି ଥରେ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ 3,457 କୋଟି ଟଙ୍କା ଅର୍ଥର ବ୍ୟବସ୍ଥା ହୋଇଥିଲା। ଏ ଭିତରେ 30-40% ଭିତରେ କାମ ସମ୍ପୂର୍ଣ୍ଣ ହୋଇଛି, କିଛି କାମ ଅସମ୍ପୂର୍ଣ୍ଣ ଅଛି ଏବଂ ଯେଉଁ ବାକି କାମ ରହିଲା, ଏ ବାକି କାମ ବର୍ତ୍ତମାନ ପୋଜିସନ୍ କ'ଣ ଅଛି, କେଉଁଠିକାର ସ୍ଥିତି କ'ଣ ଅଛି, କେଉଁଠିକାର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, କେଉଁଠିକାର କାଗଜପତ୍ର ହସ୍ତଗତ ହୋଇନି, ଏ ପ୍ରକାର ଅନେକ ପ୍ରକାର ବ୍ୟବସ୍ଥା ଅଛି। ସେ କାମ ବର୍ତ୍ତମାନ କାମ ଆରମ୍ଭ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପୂର୍ବ ସରକାର ଚଳାଇଥିଲେ ଏକ ଛତ୍ରବାଦ। ପଲ୍ଲୀସଭା ଆଉ ଗ୍ରାମସଭାର କ୍ଷମତାକୁ ବିଜେଡ଼ି ସରକାର କରିଥିଲେ ହନନ। ମୋହନ ସରକାର ପୁଣି ଥରେ ପଲ୍ଲୀସଭା ଆଉ ଗ୍ରାମସଭାକୁ ଦେବେ ଗୁରୁତ୍ୱ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ୱାନ୍ ମ୍ୟାନ୍ ଆର୍ମି ହିଁ ସର୍ବେସର୍ବା ଥିଲେ। ସେ ଯାହା କହୁଥିଲେ ସେୟା ହିଁ ହେଉଥିଲା। ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ବୁଲାଇବା ଓ କୀର୍ତ୍ତନ ମଣ୍ଡଳୀ ବୁଲାଇବା କାମରେ ଲାଗିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଟଙ୍କା, ଯେଉଁଥିପାଇଁ ବିକାଶମୂଳକ କାମ ହୋଇପାରୁନଥିଲା। ତେବେ କେଉଁଠି କେତେ କାମ ଅଟକିଛି ତାର ତଥ୍ୟ ଖୁବ୍ ଶୀଘ୍ର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଜେଡ଼ି କହିଛି, ବର୍ତ୍ତମାନ ସରକାର ଅଘୋଷିତ ନିର୍ଦ୍ଦେଶରେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ କରେଇ ଦେଉନି। ବିଛୁ ବାବୁ ବି ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାରତବର୍ଷରେ ବି ସେ ଲୋକାର୍ପିତ କରିଥିଲେ, କିନ୍ତୁ ଏମାନଙ୍କର କ'ଣ ଅବସ୍ଥା ହେଲା ଯେ ମୁଁ ବୁଝିପାରିବିନି। ସେମାନେ ଗ୍ରାମସଭା ନା ପଲ୍ଲୀସଭା କୌଣସି ବିଷୟକୁ ଦୃଷ୍ଟି ଦେଲେ ନାହିଁ। ସେମାନେ ୱାନ୍ ମ୍ୟାନ୍ ଯାହା କହିଲା ତାହା ହିଁ କଲେ। ସେଠି କିଏ ପ୍ରସ୍ତାବ ଦେବ? କାର୍ଯ୍ୟକର୍ତ୍ତା କେବେ ଗାଁର ବ୍ୟବସ୍ଥା ଦେଖିପାରିବ? କାର୍ଯ୍ୟକର୍ତ୍ତାମାନେ ଯାହା ଦେଲେ, ମୋ ଓଡ଼ିଶା ନବୀନ ଓଡ଼ିଶାରେ ଚାଲିଲା। ଶାସକ ଦଳର ଏକ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ସମସ୍ତ ସରକାରୀ ଅଫିସରମାନେ ବର୍ତ୍ତମାନ ପକ୍ଷପାତିତା କାର୍ଯ୍ୟକ୍ରମ କରିବା ଆରମ୍ଭ କରିଛନ୍ତି। ଶାସକ ଦଳର କର୍ମୀମାନେ ବର୍ତ୍ତମାନ ବିଡିଓ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଯେ ତାଙ୍କ କଥାରେ କାମ କରିବାକୁ, ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବାକୁ। କୋଭିଡ୍ ସମୟରେ ପୂର୍ବ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ବେଳେ ସରପଞ୍ଚଙ୍କ କ୍ଷମତାକୁ ଖୁନ୍ କରି ଅଫିସରଙ୍କୁ ପାୱାରଫୁଲ୍ କରିଥିଲେ ସରକାର। ଏବେ କିନ୍ତୁ ଜନପ୍ରତିନିଧି କ୍ଷମତାର ଅଧିକାରୀ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ପେସା ଆଇନ ଲାଗୁ ସହ ସରପଞ୍ଚଙ୍କର ଥିବା 22 କ୍ଷମତା ସେମାନେ ପ୍ରୟୋଗ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ବିଗତ ଯେଉଁ ସରକାର ଥିଲା, ସେ ସରକାର ସେହି ସମୟରେ କଲେକ୍ଟର ବୋଲିକରି ଆଖ୍ୟା ଦେଇଥିଲେ, ସରପଞ୍ଚମାନଙ୍କୁ ଆଖ୍ୟା ଦେଉଛନ୍ତି, ସରପଞ୍ଚମାନଙ୍କୁ ପାୱାର ଦେଉଛନ୍ତି, କିନ୍ତୁ ଗତ ସେସନ ସମୟରେ, ଗତ ସରକାରଙ୍କ ସମୟରେ ସରପଞ୍ଚମାନଙ୍କର ପାୱାର ସବୁ ୱିଡ୍ର କରି ନିଆଗଲା। ଏ ସରକାର, ଯେଉଁ ନୂଆ ସରକାର ଅଛି, ଏ ଜନସାଧାରଣଙ୍କର ସରକାର ଅଛି, ଗରିବମାନଙ୍କର ସରକାର ଅଛି, ମୋହନ ମାଝିର ସରକାର ଅଛି। ଜୁଲାଇ ସୁଦ୍ଧା ରିପୋର୍ଟ ଅନୁଯାୟୀ 90,626 ମଞ୍ଜୁରୀପ୍ରାପ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରୁ 9,198 ପ୍ରକଳ୍ପର କାମ ଆଦୌ ଆରମ୍ଭ ହୋଇନାହିଁ। ଏହି ତଥ୍ୟ ଅନ୍ଲାଇନ୍ରେ ବି ମିଳୁନାହିଁ। ଏହାର ଯାଞ୍ଚ କରିବା ସହ ସେପ୍ଟେମ୍ବର 6 ସୁଦ୍ଧା କାମ ଆରମ୍ଭ ହୋଇନଥିବା ପ୍ରକଳ୍ପର ତାଲିକା ପ୍ରଦାନ କରିବାକୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ସୁନ୍ଦରଗୁଡ଼ି କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।